ବଞ୍ଚିବା ପାଇଁ କ'ଣ ଦରକାର ସେ ବିଷୟରେ ଜାଣନ୍ତୁ। ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର, ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ଦରକାର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର, ଈଶ୍ୱରଙ୍କର କରୁଣା ଦରକାର, ଶରୀର ରକ୍ଷା ପାଇଁ ଖାଦ୍ୟ ଦରକାର, ମନ ଲାଖି ସାଥୀଟିଏ ଦରକାର, ସାହାଯ୍ୟକାରୀ ବନ୍ଧୁଟିଏ ଦରକାର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର, ସମସ୍ତଙ୍କର ପ୍ରିୟ ହେବା ଦରକାର, ଭାଷାରେ ମିଠା ରହିବା ଦରକାର, ହସ ହସ ମୁହଁଟିଏ ଦରକାର। ଏହି ସବୁ ବଞ୍ଚିବା ପାଇଁ ଦରକାର ପଡ଼େ।